ଆଜି ବି 2010ରୁ ବର୍ତ୍ତମାନ ଯାଏ କଂଗ୍ରେସ ପାର୍ଟିର ଏଆଇସିସିର ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଥିଲି ଅଛି ଏବଂ 11-12 ରାଜ୍ୟରେ ମୁଁ କେତେବେଳେ ସେକ୍ରେଟେରୀ ତ କେତେବେଳେ ପର୍ଯ୍ୟବେକ୍ଷକ ଭାବରେ କାମ କରିସାରିଛି। ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଏବଂ ସଦସ୍ୟ 7 ରାଜ୍ୟରେ ମୁଁ ରହିସାରିଛି। ତେଣୁ କଂଗ୍ରେସର ତାର ସତ୍ତ୍ୱେ ମଧ୍ୟ ମୁଁ ଓଡ଼ିଶାରେ ସବୁବେଳେ କାମ କରୁଥିଲି। ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏଆଇସିସି ତରଫରୁ ଶ୍ରୀମତୀ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷା ରାହୁଲ ଗାନ୍ଧୀଜୀ ମୋ ଉପରେ ଯେଉଁ ବିଶ୍ୱାସ କରିଛନ୍ତି, ମୁଁ ସଦାବେଳେ ଅତୀତରେ ମଧ୍ୟ ବିଶ୍ୱାସ ଅନୁରୂପ କାର୍ଯ୍ୟ କରିଆସିଛି ଏବଂ ବର୍ତ୍ତମାନ ମଧ୍ୟ କରିବି, ଆସନ୍ତା ଦିନରେ ବି କରିବି। ଆପଣ ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ସବୁ ରାଜ୍ୟରେ ଏବଂ ଦେଶରେ ଯେଉଁ ପରିସ୍ଥିତିକୁ ଦେଖିଲେ ଯେଉଁମାନେ ପାର୍ଟି ପାଇଁ କାମ କରିପାରିବେ, ଡେଲିଭର କରିପାରିବେ, ସେଇଭଳିଆ ଚୟନ ହୋଇଛି ଏବଂ ସୁନ୍ଦର ଭାବରେ ହୋଇଛି। ବହୁତ ଚିନ୍ତା କରିକି କରାଯାଏ। ନିଶ୍ଚିତ ଭାବରେ ମୋ ଦ୍ୱାରା ଯାହା ପାର୍ଟି ଚାହିଁବ, ଚେଲା କୁମାର ଚାହିଁବେ, PCC ଅଧ୍ୟକ୍ଷ ଚାହିଁବେ, ମୁଁ ସେତେ ସମୟ ଦେଇ କାମ କରିବି। ଏବଂ ଚେଲା କୁମାର ଜଣେ ସଚ୍ଚୋଟ ଏବଂ ସମର୍ପିତ ବ୍ୟକ୍ତି, ଜଣେ ଇମାନଦାର ବ୍ୟକ୍ତିତ୍ୱ, ବହୁ ସୁସଂଗଠକ। ତାଙ୍କ ସହିତ ମୁଁ ଗୋଆରେ କାମ କରିସାରିଛି ଅତୀତରେ। ଗୋଆରେ ସେ ଇନଚାର୍ଜ ଥିଲେ, ମୁଁ ସ୍କ୍ରିନିଂ କମିଟି ସଦସ୍ୟ ଥିଲି। ତେଣୁ ତାଙ୍କର କାର୍ଯ୍ୟବଳୀ ମୁଁ ଦେଖିସାରିଛି। ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ବହୁତ ଦୃଢ଼ ପଦକ୍ଷେପ ନେବେ। ଅଲରେଡ଼ି ଓଡ଼ିଶା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଓଡ଼ିଶା ନେତାମାନେ ମଧ୍ୟ ତାଙ୍କର ସଂସ୍ପର୍ଶରେ ଅଛନ୍ତି। ଆଉ ଜଣେ ବାସ୍ତବବାଦୀ ବ୍ୟକ୍ତି, ତେଣୁ ତାଙ୍କୁ କିଛି କହିବାକୁ ପଡ଼ିବ ନା। ସମସ୍ତେ କରିପାରିବେ, ସମସ୍ତେ ସକ୍ଷମ ନେତା, ସମସ୍ତଙ୍କର ଅନୁଭବ ଅଛି, ଇଚ୍ଛାଶକ୍ତି ଦରକାର, ପରିସ୍ଥିତି ସାମ୍ନା କରିବା ପାଇଁ ସମୟ, ସମର୍ପଣ ଏସବୁ ଦରକାର। କିନ୍ତୁ ଜଣେ ବ୍ୟକ୍ତି କେହି କରିପାରିବନି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଗ୍ରୁପ୍ ଲିଡ଼ର, ଏବେ ଯେମିତି ଆମେ ବନ୍ୟା ପରିସ୍ଥିତି ନିରୀକ୍ଷଣ କରିବା ପାଇଁ ଯେମିତି ଗୋଟେ ମଜବୁତ ଗ୍ରୁପ୍ ହୋଇଥିଲା ଏବଂ ସମସ୍ତେ ବୁଲିଛନ୍ତି, ଆଉ ଭଲ ପ୍ରଭାବ ମଧ୍ୟ ପଡ଼ିଛି ପ୍ରତ୍ୟେକ ଜିଲ୍ଲାରେ, ତାର ପ୍ରଭାବ ମଧ୍ୟ ପଡ଼ିଛି। କଂଗ୍ରେସ ୱାର୍କରମାନେ 23 ଜିଲ୍ଲାରେ ଉତ୍ସାହିତ ହୋଇକରି ଫିଲ୍ଡକୁ ଆସିଛନ୍ତି। ତେଣୁ ରେସ୍ପନ୍ସ ହେବ, ଯେତେ କଥା ହୋଇଛି ବିଶୃଙ୍ଖଳାକୁ ବରଦାସ୍ତ କରିବାର ଉଚିତ ନୁହଁ। ସେ ମେସେଜ୍ ବହୁତ ଦିନ ତଳରୁ ହାଇକମାଣ୍ଡ ଦେଇ ଆସୁଛନ୍ତି।